ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର, ଯାହାକି ଅଙ୍ଗନବାଡ଼ି କର୍ମୀ, ଆଶା ଏବଂ ସହାୟିକାଙ୍କୁ ମିଳିଲା ଦଶହରା ଉପଲକ୍ଷେ ବଡ଼ ଉପହାର, ଯାହାକୁ ନେଇ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ଏବେ ଏବେ ମୋଦି ସରକାର କଲେ ବଡ଼ ଘୋଷଣା, ଯାହାକି ଅଙ୍ଗନବାଡ଼ି କର୍ମୀ, ଆଶା ଓ ସହାୟିକାଙ୍କ ପାଇଁ ଦଶହରା ଭେଟି ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦଶହରା ପୂର୍ବରୁ ଏମାନଙ୍କୁ ମିଳିବ ନୂଆ ବଢ଼ା ଦର, ଆଉ ଯାହାକୁ ନେଇ ମଧ୍ୟ ଏବେ ସରକାରଙ୍କ ତରଫରୁ ଆସି ଯାଇଛି ବଡ଼ ସୂଚନା। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଅଙ୍ଗନବାଡ଼ି କର୍ମୀ, ଆଶା ଏବଂ ସହାୟିକାଙ୍କ ଦରମା ଓ ଦାବିକୁ ନେଇ ସେମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିବା ସହ ସରକାରଙ୍କୁ ମଧ୍ୟ ଏକ ଲିଖିତ ଦାବିପତ୍ର ଦେଇ ଆସୁଥିଲେ, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସୁଫଳ ମିଳୁନଥିଲା। ତେବେ ବର୍ତ୍ତମାନ ଖବର ଆସିଥିବା ମୁତାବକ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଙ୍ଗନବାଡ଼ି କର୍ମୀ, ଆଶା ଏବଂ ସହାୟିକାଙ୍କୁ ଦେବାକୁ ଯାଉଛନ୍ତି ଦଶହରା ଉପଲକ୍ଷେ ଏକ ବଡ଼ ଭେଟି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ଦରମା ପୂର୍ବରୁ 10,000 ଟଙ୍କା ଥିବାବେଳେ ଏବେ ସେମାନଙ୍କୁ ମିଳିବ 12,000 ଟଙ୍କା। ସେହିପରି ଆଶା କର୍ମୀଙ୍କୁ ପୂର୍ବରୁ 7,000 ଟଙ୍କା ମିଳୁଥିବା ବେଳେ ଏବେ ସେମାନଙ୍କୁ ମିଳିବ 9,000 ଟଙ୍କା। ସେହିପରି ସହାୟିକା ଭଉଣୀମାନଙ୍କୁ ପୂର୍ବରୁ 5,000 ଟଙ୍କା ମିଳୁଥିବା ବେଳେ ଏବେ ସେମାନେ ପାଇବେ 8,000 ଟଙ୍କା। ତେଣୁ ଏହି ବର୍ଦ୍ଧିତ ଦରମା ରାଶି ସେମାନଙ୍କୁ ଆସନ୍ତା ଅକ୍ଟୋବର ମାସ 10 ତାରିଖ ପୂର୍ବରୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତେଣୁ ଆସିଥିବା ବଡ଼ ଅପଡେଟ୍ ମୁତାବକ ଏମାନଙ୍କୁ ଦଶହରା ଭେଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବାକୁ ଯାଉଛନ୍ତି।